ସଜା ହୋଇଛି ଦେଖନ୍ତୁ। ସବୁ ପୁଣି ହ୍ୱାଇଟ୍ କଲର୍ରେ। କ୍ୟାମେରା ଅଫ୍ କରିବା ପାଇଁ ସିକ୍ୟୁରିଟି ଗାର୍ଡ଼ ଭାଇ ମନା କଲେ। କ୍ୟାମେରା ବନ୍ଦ କରନ୍ତୁ। ବାପା, ଭାଇ ଓ ପୁଚୁ ସେ ଆଗରେ ଗଲେ। ଆମେ ପୁରା ସକାଳୁ ଯାଇଥିଲୁ, ତାପରେ ବର୍ଷା ବି ହେଉଥିଲା, ସେଥିପାଇଁ ଲୋକ ଭିଡ଼ କମ୍ ଥିଲା। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ମୁଁ ତାଙ୍କ କଥା ନ ମାନି କ୍ୟାମେରା ଅନ୍ କରି ଭିଡ଼ିଓ କଲି। ଦେଖନ୍ତୁ, ବାଟ ଜମା ବି ସରୁନାହିଁ। କେତେ ସୁନ୍ଦର ଭାବରେ ସଜା ହୋଇଛି। ଦିଦିର ମୋର ଛତା ଘୋଡ଼ି ହେଇଗଲୁ। ବର୍ଷା ହେଉଥିଲା। ଗଛରେ କେତେ ସୁନ୍ଦର ଭାବରେ ସଜା ହୋଇଛି। ସେପଟକୁ ବି ରାସ୍ତା ଅଛି। ଆମେ ଭିତରକୁ ଠାକୁରକୁ ଦର୍ଶନ କରିବା ପାଇଁ ସେପଟେ ଯିବୁ। ଏଠି ସମସ୍ତେ ଜୋତା ରଖିଲେ। ଜୋତା ପିନ୍ଧିଲେ ଛାଡ଼ିବେ ନାହିଁ। ଠାକୁରକୁ ଦର୍ଶନ କଲାବେଳେ ମୋବାଇଲ ବି ଏଲାଉ ନାହିଁ। କିନ୍ତୁ ମୁଁ ଟିକେ ଟିକେ ଲୁଚିକି ଭିଡ଼ିଓ କରିଦେଉଥିଲି, କାହିଁକି ନା ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବାର ଥିଲା। ସବୁଆଡ଼େ କ୍ୟାମେରା ଲାଗିଛି, କିନ୍ତୁ ଗୁଗୁ ମାଆକୁ ଭାରି ବିରକ୍ତି ଲାଗିଲାଣି। ସବୁ କ'ଣ କଲେ? ଖାଇବା ପାଇଁ ବୁଲି ବୁଲି ହାଲିଆ ଯେତେବେଳେ ହେଲେ, ଖାଇବା ପାଇଁ 7 ତାଲା ବିଲ୍ଡିଂ ଉପରକୁ ଯାଉଛୁ। ଦେଖନ୍ତୁ, ତା ଭିତରେ ବି ବଙ୍ଗଳା ହିରୋଇନ୍ ଜଣେ ଆସିଥିଲେ। ସିଏ ବି ଆମ ସହିତ ମିଶି ଖାଇଲେ। ଦେଖନ୍ତୁ।